ଆଜିର ଏହି ବିଶେଷ ଗଭୀର ଆଲୋଚନାକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ନମସ୍କାର। ମୁଁ ମଧ୍ୟ ଆଜିର ଏହି ବିଶ୍ଳେଷଣ ପାଇଁ ବହୁତ ଉତ୍ସାହିତ ଅଛି। ଆଜି ହେଉଛି 22 ଫେବୃଆରୀ 2026 ଆଉ ଆଜି ଆମ ଟେବୁଲ ଉପରେ ଏତେ ସାରା ଭିନ୍ନ ଭିନ୍ନ ଖବରର ଉତ୍ସ, ରିପୋର୍ଟ ଆଉ ତଥ୍ୟ ଅଛି ଯେ ମୋତେ ଲାଗୁଛି ଆଲୋଚନା ବହୁତ ରୋଚକ ହେବ। ହଁ, ବିଲକୁଲ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହିସବୁ ଅଲଗା ଅଲଗା ଲାଗୁଥିବା ଖବରରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ବାହାର କରିବା। ଆମେ ସ୍ଥାନୀୟ ଓଡ଼ିଶାର ଆର୍ଥିକ ବିକାଶର ବେଗଠାରୁ ଆରମ୍ଭ କରି ବିଶ୍ୱ ରାଜନୀତିରେ ଚାଲିଥିବା ଟଣାଉଟାଣା, ଜଳବାୟୁ ପରିବର୍ତ୍ତନ ଏବଂ ବଡ଼ ବଡ଼ କମ୍ପାନୀରେ ଟଙ୍କା ଲଗାଉଥିବା ପୁଞ୍ଜିନିବେଶକଙ୍କର ମାନସିକତା ପର୍ଯ୍ୟନ୍ତ ସବୁକିଛି ଉପରେ କଥା ହେବା। ହଁ, ଏକଦମ ଠିକ୍ କଥା। କାରଣ ଆଜିକାଲି ଇଣ୍ଟରନେଟ୍ ଖୋଲିଲେ ଆମ ଚାରିପାଖରେ ଏତେ ମାତ୍ରାରେ ତଥ୍ୟ ଘୁରି ବୁଲୁଛି ଯେ କେଉଁଟା ସତ ଆଉ କେଉଁଟା ଦରକାରୀ ଜାଣିବା କଷ୍ଟ ହୋଇଯାଏ। ସେହି କଥା। ବେଳେବେଳେ ଜାଣିବା କଷ୍ଟକର ହୋଇପଡ଼େ ପ୍ରକୃତରେ ଦୁନିଆରେ କ'ଣ ଘଟୁଛି ଆଉ ସେସବୁ ଆମ ଜୀବନ ଉପରେ କି ପ୍ରଭାବ ପକାଉଛି। ଖବରଗୁଡ଼ିକ କେବେ ବି ପୃଥକ ଘଟଣା ନୁହେଁ। ଓଡ଼ିଶାରେ ତିଆରି ହେଉଥିବା ଗୋଟେ ଡ୍ରୋନ୍ ହବ୍ କିମ୍ବା ଆମେରିକାରେ ହେଉଥିବା ଏକ ଚୁକ୍ତି ସବୁଗୁଡ଼ିକ ଗୋଟିଏ ସୂତାରେ ବନ୍ଧା। ସତ କହିଲେ। ତେଣୁ ଆଜିର ଏହି ଆଲୋଚନାର ମୁଖ୍ୟ ଲକ୍ଷ୍ୟ ହେଉଛି ସେହି ସମ୍ପର୍କଗୁଡ଼ିକ ସହଜ ଭାବରେ ଯୋଡ଼ିବା ଏବଂ ଗୋଟେ ସ୍ପଷ୍ଟ ଚିତ୍ର ପ୍ରଦାନ କରିବା। ତେବେ ଆସନ୍ତୁ ଏହାକୁ ଟିକେ ଖୋଲି କରି ଦେଖିବା। ଆମେ ପ୍ରଥମେ ଆମ ନିଜ ରାଜ୍ୟ ଓଡ଼ିଶା କଥା ହିଁ ଉଠାଇବା। ନିଶ୍ଚୟ। ରିସର୍ଚ୍ଚରୁ ଯାହା ଜଣାପଡ଼ୁଛି, ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ବର୍ତ୍ତମାନ 7.9% ଛୁଇଁଛି, ଯାହାକି ଜାତୀୟ ହାରଠାରୁ ଅଧିକ। ହଁ, ଏହି ସଂଖ୍ୟାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ରାଜ୍ୟରେ ପ୍ରାୟ 44,241 କୋଟି ଟଙ୍କାର ନୂତନ ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି। ଆଉ ଏଥିରେ ସବୁଠାରୁ ଆକର୍ଷଣୀୟ ପ୍ରକଳ୍ପଟି ହେଉଛି ଆଇଜି ଡିଫେନ୍ସ ଦ୍ୱାରା ତିଆରି ହେବାକୁ ଥିବା ଏକ ଅତ୍ୟାଧୁନିକ ଡ୍ରୋନ୍ ହବ୍। ଏଥିପାଇଁ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହେବ ନା? ଏକଦମ। ଏହି ହବ୍ରେ ଭାରତୀୟ ସେନା ପାଇଁ 5,000 FPV କାମିକାଜେ ଷ୍ଟ୍ରାଇକର ଡ୍ରୋନ୍ ତିଆରି ହେବାର ଯୋଜନା ଅଛି। କାମିକାଜେ ଡ୍ରୋନ୍ ମାନେ ସେଇ ଆତ୍ମଘାତୀ ଡ୍ରୋନ୍? ହଁ, ଯାହା ସିଧାସଳଖ ଶତ୍ରୁର ଲକ୍ଷ୍ୟସ୍ଥଳରେ ବାଡ଼େଇ ହୋଇ ବିସ୍ଫୋରଣ ଘଟାଏ। ଭାବିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମ ରାଜ୍ୟରେ ଏବେ ଏତେ ଉନ୍ନତ ଧରଣର ପ୍ରତିରକ୍ଷା ଜ୍ଞାନକୌଶଳର ବିକାଶ ହେଉଛି। ଏହା ପ୍ରକୃତରେ ରାଜ୍ୟର ଶିଳ୍ପାୟନ ପାଇଁ ଏକ ବିରାଟ ଲମ୍ପ ନୁହେଁ କି? ଯଦି ଆମେ ଏହାକୁ ଏକ ବଡ଼ ଚିତ୍ର ସହ ଯୋଡ଼ିବା ନା, ତେବେ ଗୋଟିଏ ଭିନ୍ନ ଆଉ ବେଶ୍ ଚିନ୍ତାଜନକ ବାସ୍ତବତା ଆମ ସାମ୍ନାକୁ ଆସିବ। କେମିତି? ଦେଖନ୍ତୁ, ଗୋଟିଏ ପଟେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଆଉ ହଜାର ହଜାର କୋଟି ଟଙ୍କାର ନିବେଶ ବଢ଼ୁଛି, ଏହା ଖୁସିର କଥା। କିନ୍ତୁ ଅନ୍ୟପଟେ ଯେକୌଣସି ରାଜ୍ୟର ମୂଳଦୁଆ ଅର୍ଥାତ୍ ତାର ଶିକ୍ଷା ବ୍ୟବସ୍ଥାର ସ୍ଥିତି କିପରି ଅଛି ତାହା ଦେଖିବା ଦରକାର। ଆଚ୍ଛା। ସଦ୍ୟତମ CAG ରିପୋର୍ଟ ଯାହା କହୁଛି ତାହା ବହୁତ ଚିନ୍ତାଜନକ। ଆମ ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 45% ଶିକ୍ଷକ ପଦବୀ ଖାଲି ପଡ଼ିଛି। ବାପରେ, 45%? ହେଉଛି ପ୍ରାୟ 38,492ଟି ପଦବୀ। ସେହିପରି ମାଧ୍ୟମିକ ବା ହାଇସ୍କୁଲ ସ୍ତରରେ 33% ଅର୍ଥାତ୍ 36,084ଟି ଏବଂ ପ୍ରାଥମିକ ସ୍ତରରେ 10% ବା 9,755ଟି ଶିକ୍ଷକ ପଦବୀ ଏବେ ବି ଖାଲି ପଡ଼ିଛି। ମାନେ ପ୍ରାୟ ଅଧା ସ୍କୁଲରେ ପିଲାମାନେ ବିନା ଶିକ୍ଷକରେ ପାଠ ପଢ଼ୁଛନ୍ତି। ସେହି କଥା ହିଁ ମୁଁ କହିବାକୁ ଚାହୁଁଥିଲି। କେବଳ ବଡ଼ ବଡ଼ କୋଠାବାଡ଼ି ଓ ପ୍ରକଳ୍ପରେ ନିବେଶ କଲେ ହେବ ନାହିଁ। ଏହି ଡ୍ରୋନ୍ ହବ୍ କିମ୍ବା IT କମ୍ପାନୀଗୁଡ଼ିକରେ କାମ କରିବାକୁ ହେଲେ ଆମକୁ ଦକ୍ଷ ମାନବ ସମ୍ବଳ ଦରକାର। ଆଉ ଶିକ୍ଷକ ନଥିଲେ ଦକ୍ଷତା ଆସିବା କେଉଁଠୁ? ସମ୍ପୂର୍ଣ୍ଣ ସତ କଥା। ଆଉ ମୋତେ ଲାଗୁଛି ସବୁଠାରୁ ବଡ଼ ସମସ୍ୟା ହେଉଛି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ମଧ୍ୟରେ ଥିବା ବିରାଟ ଫରକ। ଆମେ ଯେଉଁ ରିପୋର୍ଟ ଦେଖୁଥିଲେ ସେଥିରେ ଲେଖା ଅଛି ଯେ ସହରଗୁଡ଼ିକରେ ଶିକ୍ଷକ ଅଭାବ ମାତ୍ର 3.46% ଥିବାବେଳେ ଗାଁଗଣ୍ଡାରେ ଏହି ସମସ୍ୟା ପ୍ରାୟ 9 ଗୁଣା ଅଧିକ। ଅର୍ଥାତ୍ ପ୍ରାୟ 28.32%। ହଁ, ଏହାର ମାନେ ହେଲା ସହରରେ ପିଲାମାନେ ଭଲ ଶିକ୍ଷା ପାଉଛନ୍ତି, କିନ୍ତୁ ଗାଁରେ ପିଲାମାନଙ୍କ ପାଇଁ ଶିକ୍ଷକ ହିଁ ନାହାନ୍ତି। ମୁଁ ତ ଏହା ଭାବୁଛି ଯେ ଆମେ ଯେଉଁ ଭବିଷ୍ୟତର ଡ୍ରୋନ୍ ହବ୍ ଏବଂ ବଡ଼ ବଡ଼ ଶିଳ୍ପ କଥା କହୁଛୁ, ସେଥିପାଇଁ ଯେଉଁ ଇଞ୍ଜିନିୟର ଦରକାର ସେମାନେ ଆସିବେ କେଉଁଠୁ? ଏହାକୁ ହିଁ ଅର୍ଥନୀତିରେ ହ୍ୟୁମାନ୍ କ୍ୟାପିଟାଲ ପାରାଡକ୍ସ ବା ମାନବ ସମ୍ବଳର ବିରୋଧାଭାସ କୁହାଯାଏ। ମାନବ ସମ୍ବଳର ବିରୋଧାଭାସ? ଟିକେ ବୁଝାଇବେ କି? ମାନେ
ଆର୍ଥିକ ଅଭିବୃଦ୍ଧି ଏବଂ ସାମାଜିକ ବିକାଶ ମଧ୍ୟରେ ଯଦି ତାଳମେଳ ନ ରହେ ତେବେ ତାହା ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ। ଆମେ ଯଦି ଗ୍ରାମାଞ୍ଚଳରେ ଥିବା ଏହି 28% ଖାଲି ପଦବୀକୁ ଠିକ୍ ସମୟରେ ପୂରଣ ନ କରିବା ତେବେ ଆମେ ଏକ ବିରାଟ ପିଢ଼ିକୁ ଆଧୁନିକ ଅର୍ଥନୀତିରୁ ବାଦ୍ ଦେଇଦେବା। ସତରେ ଗାଁର ପିଲାମାନେ ସେହି ସମାନ ପ୍ରତିଭା ନେଇ ଜନ୍ମ ହୁଅନ୍ତି, କିନ୍ତୁ ସୁଯୋଗର ଅଭାବ ସେମାନଙ୍କୁ ପଛରେ ପକାଇଦିଏ। ଏକଦମ। ତେବେ ଏସବୁର ପ୍ରକୃତ ଅର୍ଥ କ'ଣ? ଯଦି ଆମେ ଏହି ପ୍ରଯୁକ୍ତିବିଦ୍ୟା, ନୂଆ ବଜାର ଓ ବିକାଶର କଥା ଉଠାଇଛେ, ତେବେ ବଡ଼ ବଡ଼ କମ୍ପାନୀଗୁଡ଼ିକୁ ପଇସା ଯୋଗାଉଥିବା ପୁଞ୍ଜିନିବେଶକକାରୀ, ଯାହାଙ୍କୁ ଆମେ ଭେଞ୍ଚର କ୍ୟାପିଟାଲିଷ୍ଟ ବା ଭିସି କହୁ, ସେମାନଙ୍କ ମାନସିକତା ଉପରେ ମଧ୍ୟ ଟିକେ ନଜର ପକାଇବା ଦରକାର। ହଁ, ସେହି ବିନୋଦ ଖୋସଲାଙ୍କ ମନ୍ତବ୍ୟ କଥା କହୁଛନ୍ତି ନା? ଏକଦମ। ସିଲିକନ୍ ଭ୍ୟାଲିର ପ୍ରସିଦ୍ଧ ନିବେଶକ ବିନୋଦ ଖୋସଲା ସିଧାସଳଖ କହିଛନ୍ତି ଯେ ଭାରତୀୟ ଭିସିମାନେ ବିପଦ ବା ରିସ୍କ ନେବାକୁ ବହୁତ ଭୟ କରନ୍ତି। ଯାହାକି ବହୁତ ମାତ୍ରାରେ ସତ। ହଁ, ସେମାନେ କୌଣସି ନୂଆ ଆଇଡିଆ ଦେଖିଲେ କେବଳ ଗୋଟିଏ କଥା ପଚାରନ୍ତି, ଆଗାମୀ 2ରୁ 3 ବର୍ଷ ଭିତରେ ଆମକୁ କିପରି ଲାଭ ମିଳିବ କିମ୍ବା ଆମର IRR କେତେ ରହିବ। IRR ମାନେ ଇଣ୍ଟରନାଲ ରେଟ୍ ଅଫ୍ ରିଟର୍ନ। ହଁ, ସେ ବହୁତ ସୁନ୍ଦର ଉଦାହରଣ ଦେଇଛନ୍ତି ଯେ ଯେତେବେଳେ ଜୋମାଟୋ, ଫ୍ଲିପକାର୍ଟ ଏବଂ ଟ୍ୱିଟର ଭଳି କମ୍ପାନୀ ଆରମ୍ଭ ହୋଇଥିଲା, ସେତେବେଳେ ସେମାନଙ୍କ ପାଇଁ କୌଣସି ବଜାର ହିଁ ନଥିଲା। ଲୋକଙ୍କୁ ଅନଲାଇନରେ ଖାଦ୍ୟ ମଗାଇବା ଶିଖାଇବାକୁ ପଡୁଥିଲା। ଏଠାରେ ଚିତ୍ତାକର୍ଷକ ବିଷୟ ହେଉଛି ଗୋଟିଏ ସମ୍ପୂର୍ଣ୍ଣ ନୂତନ ବଜାରରେ କିଛି ଅଭିନବ କରିବାକୁ ହେଲେ କେବଳ ଖାତା କଲମରେ ଲାଭର ହିସାବ କରିବା ଏକ ସମ୍ପୂର୍ଣ୍ଣ ଭୁଲ ରାସ୍ତା। ଯେଉଁ ଜିନିଷର ବଜାର ଏପର୍ଯ୍ୟନ୍ତ ତିଆରି ହିଁ ହୋଇନାହିଁ, ତାର ଲାଭ କେତେ ହେବ ତାହା ଆଗୁଆ କିପରି ବାହାର କରାଯାଇପାରିବ? ଠିକ୍ କଥା। ଧୈର୍ଯ୍ୟ ରଖି ବଜାର ତିଆରି କରିବାକୁ ପଡ଼େ। ଆଉ ଯଦି ଆମେ ଏହି ନୂତନତ୍ୱ ଓ ପ୍ରଯୁକ୍ତିକୁ ବର୍ତ୍ତମାନର ବିଶ୍ୱସ୍ତରୀୟ ଡିଜିଟାଲ ଦୁନିଆ ସହ ଯୋଡ଼ିବା, ତେବେ ଆମେରିକା ଏବଂ ଭାରତର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଥିବା ଦେଖିବାକୁ ମିଳିବ। କେମିତି? ଗୋଟିଏ ପଟେ ଆମେରିକାରେ ଚଳିତ ବର୍ଷର AI ସମ୍ମିଳନୀରୁ ବିଲ୍ ଗେଟ୍ସଙ୍କ ଭଳି ବ୍ୟକ୍ତି ଓହରି ଯାଇଛନ୍ତି। ଆଉ ସେଠାରେ ବର୍ତ୍ତମାନ ସୋଭରେନ୍ AI ଉପରେ ଜୋର ଦିଆଯାଉଛି। ସୋଭରେନ୍ AI ମାନେ କୌଣସି ଦେଶ ନିଜସ୍ୱ ତଥ୍ୟକୁ ବ୍ୟବହାର କରି ନିଜର ଏକ ସ୍ୱାଧୀନ କୃତ୍ରିମ ବୁଦ୍ଧିମତ୍ତା ତିଆରି କରିବା, ଯେମିତିକି ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ନ ପଡ଼େ। ଏକଦମ। କିନ୍ତୁ ଏହାର ଠିକ୍ ବିପରୀତ ଆମ ଭାରତରେ ବାସ୍ତବତା ହେଉଛି ଆମର ଡିଜିଟାଲ ବିଭାଜନ। AI ପଛରେ ଦୌଡ଼ିବା ପୂର୍ବରୁ ଆମକୁ ଆମର ଗ୍ରାଉଣ୍ଡ ରିଆଲିଟି ବୁଝିବାକୁ ପଡ଼ିବ। ସତ କହିଲେ। ଏହି ପ୍ରଯୁକ୍ତିବିଦ୍ୟାର ସାମାଜିକ ପ୍ରଭାବ ଆମ ସମାଜରେ ଖୁବ୍ ନିଆରା। ଆମେ ଆଖପାଖରେ ଦେଖୁଛୁ କିପରି ଅନେକ ମାଆମାନେ ବ୍ୟାଙ୍କ ଆପ୍ ବ୍ୟବହାର କରିବା ପାଇଁ ନିଜ ସ୍କୁଲ କିମ୍ବା କଲେଜ ପଢ଼ୁଆ ପିଲାମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ହଁ, ଏହା ପ୍ରାୟ ସବୁ ଘରର ଦୃଶ୍ୟ। ଆଉ ଏକ ମଜାଦାର କଥା ହେଲା, ପାଶ୍ଚାତ୍ୟ ଦେଶଗୁଡ଼ିକରେ ଯେତେବେଳେ ସ୍କୁଲରେ ପିଲାମାନଙ୍କର ଫୋନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରାଯାଉଛି, କାରଣ ସେଠାରେ ଅତ୍ୟଧିକ ସ୍କ୍ରିନ୍ ଟାଇମ୍ ଯୋଗୁଁ ମାନସିକ ସ୍ୱାସ୍ଥ୍ୟ ଖରାପ ହେଉଛି, କିନ୍ତୁ ଆମ ଭାରତରେ ଏକ ପ୍ରକାର ମଧ୍ୟମ ପନ୍ଥା ଆପଣାଯାଇଛି। କାରଣ ଆମର ଆର୍ଥିକ ସ୍ଥିତି ଭିନ୍ନ। ସେ ହିଁ ଆମ ରିସର୍ଚ୍ଚରୁ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ମିଳିଛି ଯେ ଏଠାରେ ଗରିବ ଏବଂ ଗ୍ରାମାଞ୍ଚଳରେ ପ୍ରାୟ 70% ପରିବାରରେ କେବଳ ଗୋଟିଏ ସ୍ମାର୍ଟଫୋନ୍ ଥାଏ, ଯାହାକୁ ପୁରା ପରିବାର ମିଶିକରି ଚଳାନ୍ତି। ହଁ, ସେହି ଗୋଟିଏ ଫୋନରେ ବାପା ଖବର ଦେଖନ୍ତି, ମା ୟୁଟ୍ୟୁବ ଦେଖନ୍ତି ଆଉ ପିଲା ପାଠ ପଢ଼େ। ଆଉ ଏହାର ଅର୍ଥ ହେଲା ସ୍କୁଲରେ ଫୋନ୍ ବ୍ୟାନ୍ କଲେ ମଧ୍ୟ ସେମାନେ ଘରକୁ ଆସି ସେହି ଗୋଟିଏ ସାଧାରଣ ଫୋନ୍ ହିଁ ବାଣ୍ଟି କରି ଚଳାଇବେ। ଯେହେତୁ ଫୋନ୍ ଗୋଟିଏ, ପିତାମାତାଙ୍କର ଆପଣା ଛାଏଁ ଏକ ପ୍ରାକୃତିକ ନିୟନ୍ତ୍ରଣ ରହିଯାଏ। ଏହା ପ୍ରକୃତରେ ଏକ ଅଦୃଶ୍ୟ ନିୟନ୍ତ୍ରଣ ବ୍ୟବସ୍ଥା ଭଳି କାମ କରେ। ବିଦେଶର ସମସ୍ୟା ଏବଂ ଭାରତର ସମସ୍ୟା ଭିତରେ ଏହା ଏକ ବିରାଟ ଫରକ। ତାହା ତ ନିଶ୍ଚୟ। ଆଉ ଏଠାରେ ସବୁଠାରୁ ଆକର୍ଷଣୀୟ କଥା ହେଉଛି ପ୍ରଯୁକ୍ତିବିଦ୍ୟା ଆଉ ବିକାଶ ପାଇଁ ଆମେ ଯେତେ ଆଗେଇଲେ ମଧ୍ୟ ଜଳବାୟୁ ପରିବର୍ତ୍ତନ ଆମକୁ ସବୁବେଳେ ନିଜ ସ୍ଥାନ ଦେଖାଇଦିଏ। ଏହା ଏକ ଏମିତି ବିଷୟ ଯାହାକୁ ଆମେ ଆଡ଼େଇ ଦେଇ ପାରିବା ନାହିଁ। ତଥ୍ୟ ଅନୁଯାୟୀ ଗତ 2025 ମସିହା ଭାରତ ପାଇଁ ଏକ ଚରମ ବର୍ଷ ଥିଲା, କାରଣ ଏହି ବର୍ଷ 17.4 ନିଉଟନ ହେକ୍ଟର ଫସଲ ନଷ୍ଟ ହେଲା ଏବଂ ସବୁଠୁ ଦୁଃଖର ବିଷୟ ଯେ 4400 ଜୀବନ ଗଲା। ଏହା ଏକ ଭୟଙ୍କର ସ୍ଥିତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏତେ ବଡ଼ ଜଳବାୟୁ ସଙ୍କଟ ସତ୍ତ୍ୱେ କେନ୍ଦ୍ର ବଜେଟ୍ 2026ରେ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଗତ ବର୍ଷ ତୁଳନାରେ 56% ଅଧିକ ଅର୍ଥ ବିନିଯୋଗ କରାଯାଇଛି। ମାନେ ଗୋଟିଏ ପଟେ ପରିବେଶ ବିପର୍ଯ୍ୟୟ, ଅନ୍ୟପଟେ ପ୍ଲାଷ୍ଟିକ୍ ଏବଂ ଜୀବାଶ୍ମ ଇନ୍ଧନ ଶିଳ୍ପରେ ଏତେ ବଡ଼ ପୁଞ୍ଜିନିବେଶ।
ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି କରେ ଯେ ଆମେ ବିକାଶ ନାମରେ ପରିବେଶ ସହ କେତେ ଆପୋଷ ବୁଝାମଣା କରୁଛୁ। ଏହି ଗ୍ଲୋବାଲ ୱାର୍ମିଂର ସିଧାସଳଖ ପ୍ରଭାବ ଆମେ ଆମ ଓଡ଼ିଶାର ପାଣିପାଗରେ ଦେଖିବାକୁ ପାଉଛୁ। ହଁ, IMDର ସଦ୍ୟତମ ତଥ୍ୟ ମଧ୍ୟ ସେୟା କହୁଛି। ବର୍ତ୍ତମାନ ଭାରତ ମହାସାଗରରେ ଏକ ଲଘୁଚାପ ସକ୍ରିୟ ରହିଛି, ଯାହା ଶ୍ରୀଲଙ୍କା ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆମ ରାଜ୍ୟର ପାଗରେ ଅନେକ ପରିବର୍ତ୍ତନ ହେବ। ଆଉ ଏହାକୁ ନେଇ ଏକ ଜରୁରୀ ପାଣିପାଗ ସତର୍କତା ମଧ୍ୟ ଆସିଛି। ଆଗାମୀ ଫେବୃଆରୀ 23 ଏବଂ 24 ତାରିଖରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ଏବଂ ଘଡ଼ଘଡ଼ି ମାରିବାର ଆଶଙ୍କା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାନେ ଯେଉଁମାନେ ଚାଷ କାମ କରୁଛନ୍ତି ସେମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ହଁ, ଆଉ ଗୋଟେ ମଜା କଥା ଦେଖନ୍ତୁ, ଫେବୃଆରୀ 25 ପରଠାରୁ ପାଣିପାଗ ସମ୍ପୂର୍ଣ୍ଣ ବଦଳିଯିବ। ବର୍ଷା କମିବ ଏବଂ ଖରା ବଢ଼ିବ। ଗୋପାଳପୁର, କଟକ, ଭଦ୍ରକ ଭଳି ସ୍ଥାନରେ ରାତିର ତାପମାତ୍ରା 20 ଡିଗ୍ରୀରୁ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ମାନେ ଗୋଟିଏ ସପ୍ତାହ ଭିତରେ ବର୍ଷା, ପବନ ଆଉ ତାପରେ ଗରମ ସବୁକିଛି। ଏହା ହିଁ ଜଳବାୟୁ ପରିବର୍ତ୍ତନର ପ୍ରଭାବ। ପାଣିପାଗ ଭଳି ବିଶ୍ୱ ରାଜନୀତି ମଧ୍ୟ ବହୁ ଦ୍ରୁତ ଗତିରେ ବଦଳୁଛି। ଏବେ ଯଦି ଆମେ ଦୃଷ୍ଟିଭଙ୍ଗୀକୁ ସାମାନ୍ୟ ବଦଳାଇ ଅନ୍ତର୍ଜାତୀୟ ଘଟଣାବଳୀ ଆଡ଼କୁ ଦେଖିବା। ଆମେରିକା ଏବଂ ଚୀନ କଥା କହୁଛନ୍ତି ତ? ହଁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଆଗାମୀ ଚୀନ ଗସ୍ତକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ସେ ନିଜେ ଏହି ଗସ୍ତକୁ ଇତିହାସର ସବୁଠାରୁ ବଡ଼ ପ୍ରଦର୍ଶନ ବୋଲି କହିଛନ୍ତି। ଏହି ଗସ୍ତ ପଛରେ ସେହି ଅକ୍ଟୋବର ମାସରେ ଚୁକ୍ତିର ବଡ଼ ଭୂମିକା ରହିଛି। ଠିକ୍ କହିଲେ। ସେହି ଚୁକ୍ତି ଅନୁସାରେ ଚୀନ ନିଜ ଦେଶରୁ ଫେଣ୍ଟାନିଲ୍ କାରବାର ରୋକିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏହି ଫେଣ୍ଟାନିଲ୍ ହେଉଛି ଏକ ମାରାତ୍ମକ ଡ୍ରଗ୍, ଯାହା ଆମେରିକାରେ ବହୁତ ଜୀବନ ନେଉଛି। ଆଉ ତା ବଦଳରେ ଚୀନ ଆମେରିକାରୁ ସୋୟାବିନ୍ କିଣିବା ଏବଂ ରେୟାର ଅର୍ଥସ୍ ବା ବିରଳ ମୃତ୍ତିକା ରପ୍ତାନି ଜାରି ରଖିବାକୁ ରାଜି ହୋଇଥିଲା। ହଁ, ଏବଂ ଆମେରିକା ମଧ୍ୟ ଟ୍ୟାରିଫ୍ ବା ଆମଦାନୀ ଶୁଳ୍କ ହ୍ରାସ କରିବାକୁ ସମ୍ମତି ଜଣାଇଥିଲା। ଏହାଛଡ଼ା ତାଇୱାନ ପ୍ରସଙ୍ଗ ମଧ୍ୟ ରହିଛି। ଆମେ ଏଠାରେ କୌଣସି ପକ୍ଷ ନେଉନାହୁଁ, କିନ୍ତୁ ଏହି କୂଟନୈତିକ ଚୁକ୍ତିଗୁଡ଼ିକ ବିଶ୍ୱ ବଜାରକୁ ସିଧାସଳଖ ନିୟନ୍ତ୍ରଣ କରନ୍ତି। ଆଉ ଏହି ଅନ୍ତର୍ଜାତୀୟ ଟେନସନର ପ୍ରଭାବ ପର୍ଯ୍ୟଟନ ଶିଳ୍ପ ଉପରେ କିପରି ପଡ଼ୁଛି ତାହା ଦେଖିଲେ ସତରେ ଆଶ୍ଚର୍ଯ୍ୟ ଲାଗେ। ସତରେ, ଖବର ଅନୁଯାୟୀ ଆମେରିକାରେ 2026 ମସିହାର ବିଶ୍ୱକପ୍ ଖେଳାଯିବ ଏବଂ ଫ୍ଲୋରିଡା ଏହାର ଏକ ବଡ଼ କେନ୍ଦ୍ରବିନ୍ଦୁ ହେବ। କିନ୍ତୁ ଆସନ୍ତା ଜୁଲାଇ ମାସ ପାଇଁ ୟୁରୋପରୁ ଆମେରିକା ଆସିବାକୁ ଥିବା ବିମାନ ବୁକିଂ 14.2% ହ୍ରାସ ପାଇଛି। କେବଳ ଆମେରିକା ନୁହେଁ, ଜର୍ମାନୀକୁ ମଧ୍ୟ ପର୍ଯ୍ୟଟକଙ୍କ ଯାତାୟତ କମେଇଛି। ଏହା ପଛରେ କଠୋର ପ୍ରବେଶ ନିୟମାବଳୀ ଏବଂ ରାଜନୈତିକ ଅସ୍ଥିରତାକୁ ଦାୟୀ କରାଯାଉଛି। ମାନେ ବିଶ୍ୱକପ୍ ଭଳି ଏକ ବିରାଟ ଆୟୋଜନ ମଧ୍ୟ ଲୋକଙ୍କ ମନରୁ ଭୟ ଦୂର କରିପାରୁନାହିଁ। ଏଥିରେ କୌଣସି ସନ୍ଦେହ ନାହିଁ। ସେହି ଅସ୍ଥିରତାର ଅନ୍ୟ ଏକ ବଡ଼ ଉଦାହରଣ ହେଉଛି ୟୁକ୍ରେନ ପରିସ୍ଥିତି। ଏବେ ସେଠାରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ଚାଲିଛି, କିନ୍ତୁ ସୂତ୍ରଗୁଡ଼ିକ କହୁଛନ୍ତି ଯେ କୌଣସି ବି ଶାନ୍ତି ଚୁକ୍ତିକୁ ଦୃଢ଼ ନିରାପତ୍ତା ଗ୍ୟାରେଣ୍ଟିର ସମର୍ଥନ ମିଳିବା ନିହାତି ଆବଶ୍ୟକ। ଏହାର ଅର୍ଥ ହେଉଛି ଭବିଷ୍ୟତରେ ଯେପରି ପୁଣି ଥରେ ଆକ୍ରମଣ ନ ହୁଏ, ସେଥିପାଇଁ ଅନ୍ୟ ବଡ଼ ଦେଶମାନଙ୍କର ସାମରିକ ସମର୍ଥନ ବ୍ୟବସ୍ଥା ରହିବା ଦରକାର। ଗୋଟିଏ ଜାଗାର ହଲଚଲ ହେଲେ ସାରା ଦୁନିଆରେ ତାର ପ୍ରଭାବ ପଡ଼ୁଛି। ଏକଦମ ଠିକ୍ କଥା। ତାହେଲେ ଆମେ ଆଜିର ଏହି ଆଲୋଚନାରେ ଅନେକ କିଛି ଦିଗ ଉନ୍ମୋଚନ କଲେ। ଯଦି ପୁରା ଆଲୋଚନାକୁ ଏକାଠି କରିବା, ତେବେ ଆମେ ଦେଖିଲେ କିପରି ଗୋଟିଏ ପଟେ ବିଶ୍ୱ ରାଜନୀତିରେ ବଡ଼ ବଡ଼ ଶକ୍ତିମାନେ ନିଜର ଆର୍ଥିକ ଓ ସୁରକ୍ଷା ରଣନୀତି ପ୍ରସ୍ତୁତ କରୁଛନ୍ତି, ପର୍ଯ୍ୟଟନର ଧାରା ବଦଳୁଛି। ଆଉ ଅନ୍ୟପଟେ ଆମ ନିଜ ରାଜ୍ୟ ଓଡ଼ିଶାରେ ଅତ୍ୟାଧୁନିକ ଡ୍ରୋନ୍ ହବ୍ ନିର୍ମାଣ ହେଉଛି। କିନ୍ତୁ ସେହି ସମୟରେ ପାଣିପାଗ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛି। ହଁ, ଏହି ସବୁ ଖବର ଏକାଠି ଆଲୋଚନା କରିବାର ମୂଳ ଲକ୍ଷ୍ୟ ହେଉଛି ଆମ ଆଖପାଖର ଘଟଣାବଳୀ ବିଷୟରେ ସଚେତନ ରହିବା। ଏହା ଆମର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଏ। ନିଶ୍ଚୟ, ସବୁକିଛି ପରସ୍ପର ସହ ସଂଯୁକ୍ତ। ସମ୍ପୂର୍ଣ୍ଣ ସତ। ଆଜିର ଏହି ବିଶ୍ଳେଷଣରୁ ବିଦାୟ ନେବା ପୂର୍ବରୁ ଆମେ ଏକ ଗଭୀର ଚିନ୍ତାଧାରା ଛାଡ଼ି ଯାଉଛୁ। ଯେତେବେଳେ ଭାରତୀୟ ସମାଜରେ 70% ଗରିବ ଏବଂ ଗ୍ରାମାଞ୍ଚଳ ପରିବାର ଗୋଟିଏ ସ୍ମାର୍ଟଫୋନକୁ ବାଣ୍ଟିକରି ଚଳାଉଛନ୍ତି ଏବଂ ଗାଁ ସ୍କୁଲଗୁଡ଼ିକରେ 28% ଶିକ୍ଷକ ପଦବୀ ଖାଲି ପଡ଼ିଛି, ସେତେବେଳେ ଆମର ଏହି 300 କୋଟି ଟଙ୍କାର ଅତ୍ୟାଧୁନିକ ଡ୍ରୋନ୍ ହବ୍ ଏବଂ AI ବିପ୍ଳବ କେବଳ କିଛି ହାତଗଣତି ସହରୀ ଲୋକଙ୍କ ପାଇଁ ସୀମିତ ରହିଯିବ ନାହିଁ ତ? ଏହା ଏକ ବହୁତ ବଡ଼ ପ୍ରଶ୍ନ। ପ୍ରଯୁକ୍ତିବିଦ୍ୟା ଆମ ସମାଜକୁ ଆଗକୁ ନେଉଛି ନା ଆମ ଭିତରେ ଥିବା ଏହି ଆର୍ଥିକ ଏବଂ ଶିକ୍ଷାଗତ ବ୍ୟବଧାନକୁ ଆହୁରି ବଢ଼ଉଛି?
ଏହା ଉପରେ ନିଶ୍ଚୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଶା କରୁଛୁ ଆଜିର ଏହି ଗଭୀର ଆଲୋଚନା ସମସ୍ତଙ୍କୁ ଆମ ସମାଜ ଏବଂ ବିଶ୍ୱକୁ ଦେଖିବାର ଏକ ନୂଆ ଦୃଷ୍ଟିକୋଣ ପ୍ରଦାନ କରିବାରେ ସାହାଯ୍ୟ କରିବ। ତେବେ ଆଜି ପାଇଁ ଏତିକି। ଆମର ଏହି ବିଶ୍ଳେଷଣରେ ଯୋଡ଼ି ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ। ପୁଣି ଭେଟ ହେବ ନୂଆ ତଥ୍ୟ ଓ ଖବର ସହିତ। ନମସ୍କାର।